ପାହାଡ଼ ଆଉ ସେଥିରେ ସବୁଜିମା। ସେହି ପାହାଡ଼ କନ୍ଦିରେ ତାଙ୍କର ସୁନ୍ଦର ଘର, ଯେଉଁ ସ୍ୱପ୍ନକୁ ବାସ୍ତବରେ ପୂରା କରିବାକୁ ଯାଇ ତାଙ୍କର ଏ ଅବସ୍ଥା। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲାର କଣ୍ଟାପାଞ୍ଚି ଅଞ୍ଚଳର ଯମୁନା ଗାଁର। ପରିବାର ସହ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲେ ପାୟଲ, ଆଉ ତାପରେ ପାୟଲଙ୍କର ଏହି ଅବସ୍ଥା। ଏକ ବଡ଼ ଦୁର୍ଘଟଣାରେ ପାୟଲଙ୍କ ହାତ ଗୋଡ଼ କଟିଗଲା, ଘରକୁ ଫେରିଆସିଲେ, ବହୁ କଷ୍ଟେ ମଷ୍ଟେ ଜୀବନ ବଞ୍ଚିଗଲା। ହେଲେ ସେ ଭାଙ୍ଗି ନାହାନ୍ତି, ଦୁଃଖକୁ ହସି ଦେଇ ସହିଯାଉଛନ୍ତି। କେତେବେଳେ ଫୋନ୍ ତ କେତେବେଳେ ପେନ୍ ପେପରରେ କିଛି ଆଙ୍କି ଦେଇ ସମୟ ବିତାଉଛନ୍ତି, ଆଉ ବେଳେବେଳେ ଇଚ୍ଛା ହେଲେ ସେହି କଟା ଗୋଡ଼ରେ ବୁଟ୍ ପିନ୍ଧି ଦେଇ ଖେଳି ଦେଇ ଟିକେ ଖୁସି ହେଇଯାଉଛନ୍ତି। ଛଡ଼ ଥିଲା ଯେ ଛଡ଼ ରହିତାନି ଯେ କରେଣ୍ଟ ଲାଗଲା, ଆଉ ଏନେ ଫେର ଚିଲ୍ଲାନି ଚିଲ୍ଲାନି କିଏ ବି ନା ବୋଲେ ମୋର ଆବାଜ ନେଉଛି, ଚିଲ୍ଲ ଥିନି ଆର୍ ବି ମୋର ଆବାଜ ନେଉଛି। ତାପରେ ଭାଇ ତଲକେ ଗଲା, ମା ମାନକେ କହିଲା କି ଦିଦି ଏନ୍ତା ହେଲା, ଦିଦି କାଁ ହେଲା ଯେ ହେଟା ଉଚେ କହିଲା। ତାପରେ କିନି ମା ବାପା ଦେଖି ଆସିଲେ ଆଉ ଛଣାଲେ, ଆଉ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଲେ। 2016 ମସିହାର କଥା, ରାୟପୁର ଯାଇଥିଲେ ଯମୁନା ଗାଁର ଏହି ପରିବାର। ପରିବାରରେ ରୁହନ୍ତି ମୋଟ 6 ଜଣ। ଭଲରେ ଟିକେ ଚଳିବାକୁ ଦୁଇ ପଇସା ରୋଜଗାର କରିବାକୁ ଯାଇଥିଲେ। ହେଲେ ଯେଉଁ ଛୁଆର ସ୍ୱପ୍ନ ପୂରା କରିବାକୁ ଯାଇଥିଲେ ସେଇଠି ଝିଅର ଗୋଡ଼ ହାତ ହରାଇ ବସିଲେ। ସେଦିନ ମନେ ପଡ଼ିଲେ କୋହ ସମ୍ଭାଳି ପାରୁନାହାନ୍ତି ପାୟଲଙ୍କ ମା। ଝିଅର ଚିକିତ୍ସା ପାଇଁ ଯେମିତି ସେମିତି ଟଙ୍କା ଯୋଗାଡ଼ କରୁଛୁ, ସବୁ ଖର୍ଚ୍ଚ ହୋଇଯାଉଛି, 6 ଜଣ କେମିତି ଚଳିବୁ ବୋଲି କହିଛନ୍ତି ପାୟଲଙ୍କ ମା। ଘରକୁ ଆଣିଲା ପରେ ମୋର ଛୁଆକୁ ହସ୍ପିଟାଲ ନି କରିବନୁ, ହସ୍ପିଟାଲ ନି ପ୍ରାଇଭେଟରେ ରଖିଛୁ, ମାସେ ଏତେ ପଇସା ଖର୍ଚ୍ଚ, ଆମେ କ୍ଷେତ କେତେ କ୍ଷେତକୁ ଦେଇ ଘର ମାନେ ବି ଆମେ ବିକି କରି ମୋର ଛୁଆର ଜୀବନକୁ ଆମେ କିଛି। ମନ ଭିତରେ ଅନେକ ଯନ୍ତ୍ରଣା, ଅନେକ ଦୁଃଖ। ପାଖରେ ପଇସା ନଥିଲେ ବି ଛୁଆର ଜୀବନ ପାଇଁ ଏ ହସ୍ପିଟାଲରୁ ସେ ହସ୍ପିଟାଲକୁ ନେଇଥିଲେ। ଦାଦନ ବିନା ଆମେ ଚଳିପାରିବୁନି ବୋଲି କୁହନ୍ତି ପାୟଲଙ୍କ ବାପା। ଗାଁରେ କାମ କରିବାକୁ କିଛି ନାହିଁ, ଜମି ନାହିଁ, ପରିବାର କେମିତି ପୋଷିବୁ, ବାଧ୍ୟ ହେଉଛୁ ଦାଦନ ଖଟିବାକୁ। ବର୍ତ୍ତମାନ ଆମେ ଅଛି ଦାଦନ ନେଇଗଲେ ବି ନେଇ ଚଲୁ, କାହିଁକି ଆମେ ଗରିବ ଲୋକ ଏ, ଆର୍ ଦାଦନ ଆମର କାମ ଏକା, ଆମେ ଚଲମୁ କେନୁ। ମନେକର ଗୋଟେ ପରିବାରକେ 6 ଲୋକକେ ଚଲାବାଟା ମୁସ୍କିଲଟାଏ, ଆମେ ଦାଦନ ନେଇଗଲେ ନେଇ ଏକା ଚଲୁ। ତାପରେ ଛୁଆର ଲାଗି କିଛି ଗୋଟେ ସୁବିଧା ନିହାତି ଦେବାର କଥା ଆମର ବଲାଙ୍ଗୀର ଜିଲ୍ଲାରୁ, ବାକି ସେ ସୁବିଧା ବି ନେଇ ମିଳିବ। ପାୟଲ ଏବେ 10ମ ଶ୍ରେଣୀରେ ପଢ଼ୁଛନ୍ତି, ଆଗକୁ କଲେଜ ଯିବାକୁ ବି ପାୟଲଙ୍କର ଇଚ୍ଛା ଅଛି। ହେଲେ କେମିତି ଯିବୁ ପଚାରିଲେ ପାୟଲ କୁହନ୍ତି, ସରକାର ସାହାଯ୍ୟ କଲେ ମୁଁ କଲେଜ ଯିବି। ଦାଦନର ଅନେକ ଚିତ୍ର ଆପଣ ଦେଖିଥିବେ, ସେହି ଚିତ୍ର ଭିତରୁ ଇଏ ଗୋଟିଏ, ନା ରାସନ ମିଳୁଛି ନା ଭତ୍ତା, ଏଥିରେ ସେ କ'ଣ ଖାଉଥିବେ କେମିତି ରହୁଥିବେ ଆପଣ ଅନୁମାନ କରିପାରୁଥିବେ। ସରକାର କହୁଛନ୍ତି ରୋଜଗାର ବଢ଼ିଛି, ଲୋକେ ସକ୍ଷମ ହେଲେଣି, ହେଲେ ଏମାନେ କହୁଛନ୍ତି ଆମ ଗାଁର ସମସ୍ତେ ଦାଦନ ଖଟି ଯାଉଛନ୍ତି। ଦାଦନ ଦୁଃଖରେ ଚର୍ଚ୍ଚରିତ ଏହି ପରିବାର, ଏମାନଙ୍କୁ କେବେ ସରକାରୀ ସହାୟତା ମିଳୁଛି ଦେଖିବାର କଥା। ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଆର୍କେଶ ନ୍ୟୁଜ୍।